ଓଡ଼ିଶା ମାଟିରେ ଆନ୍ଧ୍ରର ବ୍ରିଜ୍ ନିର୍ମାଣ, ତିନି ଭାଗ ଓଡ଼ିଶାରେ ଭାଗେ ଆନ୍ଧ୍ରରେ। ଦୁଇଟି କଲବର୍ଟ ନିର୍ମାଣ ପରେ ପହଞ୍ଚିଲା ପ୍ରଶାସନ, ମାଡ଼ି ଆସୁଛି ଆନ୍ଧ୍ର। ଏ ଦୃଶ୍ୟ ତ ଏମିତି କିଛି ହିଁ କହୁଛି। କୋଟିଆ ଛାଡ଼ନ୍ତୁ, ଏ ହେଉଛି ରାୟଗଡ଼ା ବୈରାଗୀ ହାଲୁଆ ପଞ୍ଚାୟତର ସାନ ଲୁକୁଟି ଗାଁ। ଓଡ଼ିଶା ଆନ୍ଧ୍ର ସୀମା ମଝିରେ ଥିବା ନାଳରେ ବ୍ରିଜ୍ ନିର୍ମାଣ କରୁଛି ଆନ୍ଧ୍ର। ସାନ ଲୁକୁଟି ଗାଁ ପର୍ଯ୍ୟନ୍ତ ରାସ୍ତା ମିଶାଇବାକୁ ମାଟି ଖୋଳି ରାସ୍ତା ପାଇଁ ବି ପ୍ରସ୍ତୁତ। ଦୁଇଟି କଲଭର୍ଟ ନିର୍ମାଣ ବି ସରିଛି। ତେବେ ଏତେ ସବୁ କାମ ସରିବା ପରେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଲା ଖବର, ଆଉ ବନ୍ଦ ହେଲା ଆନ୍ଧ୍ରର ନିର୍ମାଣ। ସେଇଟା ଆପଣ ଯେଉଁଟା କହୁଛନ୍ତି ସେଇଟା ସାନଲୁକୁଟି ଭିଲେଜ୍ରେ ହେଇଛି। ସାନଲୁକୁଟି ଭିଲେଜ୍ରେ ଆମେ ଦୁଇଥର ପୂର୍ବରୁ ଦୁଇଥର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ମୁଁ ବିଡିଓ ଆଡ଼ିସନାଲ ତହସିଲଦାର ଆମ ଟିମ୍ ଯାଇଛୁ ଦୁଇଥର। ତ ସେମାନେ ଆମ ପଟେ ଯେଉଁ ବ୍ରିଜ୍ କରୁଛନ୍ତି ସେଇଟା ଆକ୍ଚୁଆଲି ଆମ ପଟେ ନୁହଁ, ସେମାନେ ତାଙ୍କ ବର୍ଡ଼ର୍ରେ ତାଙ୍କର ସେ ବ୍ରିଜ୍ଟା କରୁଛନ୍ତି। ତ ଆମ ପଟେ କୌଣସି କିଛି ବି କନଷ୍ଟ୍ରକ୍ସନ୍ ନାହିଁ, ତାଙ୍କ ବର୍ଡ଼ର୍ରେ ସେମାନେ ଗୋଟେ ବ୍ରିଜ୍ ଯେଉଁଟାକି ଆମ ବର୍ଡ଼ର୍କୁ ଲାଗିଛି, ବଟ୍ ଆମ ପଟେ କନଷ୍ଟ୍ରକ୍ସନ୍ ନାହିଁ କିଛି। ରାସ୍ତା ବି କରିବା ପାଇଁ ବୋଲିକି ଇଚ୍ଛା କରିଥିଲା ଆନ୍ଧ୍ର ଗଭର୍ଣ୍ଣମେଣ୍ଟ, ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆସିକି ରାସ୍ତା ଆମେ ଦେଇପାରିବୁନି, ଆମେ ଦେବୁନି ବୋଲିକି ଓଡ଼ିଶା ସରକାର କହିଲେ। ସେ ମଝି ପିଲରରୁ ସିଆଡ଼କୁ ଆନ୍ଧ୍ର, ଆଉ ମଝି ପିଲରରୁ ଇଆଡ଼କୁ ଓଡ଼ିଶା ସାର୍। ବ୍ରିଜ୍ରୁ ସାନ ଲୁକୁଟି ଗାଁକୁ ସଂଯୋଗ କରିବାକୁ ଓଡ଼ିଶା ମାଟିରେ 200 ମିଟର ରାସ୍ତା ନିର୍ମାଣ କରୁଥିଲା ଆନ୍ଧ୍ର ସରକାର। ଏଥିପାଇଁ ଠିକାଦାର ଦୁଇଟି କଲଭର୍ଟ ମଧ୍ୟ ନିର୍ମାଣ ସାରିଥିଲେ। ତେବେ ବଡ଼ ପ୍ରଶ୍ନ ଉଠୁଛି, ଏତେ ନିର୍ମାଣ ଓ ଯୋଜନା କଥା କେମିତି ଜାଣିପାରିଲେନି ରାଜ୍ୟ ସରକାର, ନା ଜାଣି ଜାଣି ଅବହେଳା କରୁଥିଲେ? ବିଜେଡ଼ିର ଅବହେଳା ଆଉ ଏକ କୋଟିଆକୁ ଜନ୍ମ ଦେବ କି? ଆନ୍ଧ୍ର ସରକାର କରିବେ ବୋଲି ତାଙ୍କେ ମାଟି ଖୋଲୁଥିଲେ, କହିଲା ଆମର ଓଡ଼ିଶା ସରକାର ଆସିଲା, କୋଲକାତାରେ ଆସିଲେ ବିଡ଼ି ଆଜ୍ଞା ଆସିଲେ, ସମସ୍ତେ ଦେଖିଲେ ତୁମେ ଆନ୍ଧ୍ର ସରକାର ଦିଅ ନା, ଆମେ ଓଡ଼ିଶା ସରକାର ଥାଉନ, କାହିଁକି ତୁମେ ତାଙ୍କମାନଙ୍କୁ ଚାନ୍ସ ଦେବ, ତାଙ୍କେ ବ୍ରିଜ୍ କରନ୍ତୁ କିନ୍ତୁ ରାସ୍ତାଟା ତୁମେ କର ବୋଲି ବିଡ଼ି ଆଜ୍ଞା ତାପରେ କୋଲକାତାରେ ଆଜ୍ଞା କହିଲେ। ବର୍ତ୍ତମାନ ତ କିଏ ରାସ୍ତା ଓଡ଼ିଶା ସରକାର କରୁଛନ୍ତି? ନାଇଁ ନାଇଁ, ଓଡ଼ିଶା ସରକାର କରୁଛି। ମାଟି ଖୋଲୁଥିଲେ, କରିବା ପାଇଁ ଚାହିଁଥିଲେ, ସେମାନଙ୍କୁ ଚାନ୍ସ ଦିଆହେଲା ନାହିଁ, କିନ୍ତୁ ଓଡ଼ିଶା ସରକାର କର ବୋଲି କହିବାରୁ ତାଙ୍କେ ଛାଡ଼ି ଦେଉଛନ୍ତି। ଓଡ଼ିଶା ଜମିରେ ନିର୍ମାଣ, ରାଜ୍ୟ ସୀମାରେ ବିନା ଅନୁମତିରେ ଆବଶ୍ୟକ ଜିନିଷ ଗଚ୍ଛିତ, ଯାହା ଦର୍ଶାଉଛି ରାଜ୍ୟ ସରକାରଙ୍କ ଆଭିମୁଖ୍ୟର ଫାଇଦା ଉଠାଉଛି ଆନ୍ଧ୍ର। ଓଡ଼ିଶା ମାଟିରେ ପୁଣି ଅବାଧ ପ୍ରବେଶ କରିଛି ଆନ୍ଧ୍ର ସରକାର, ଯାହାର ପ୍ରମାଣ ରହିଛି ଏହି ସାନଲୁକୁଟି ଗ୍ରାମରେ ନିର୍ମାଣାଧୀନ ବ୍ରିଜ୍। ଯଦି ବେଳ ଥାଉ ଥାଉ ସରକାର ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ କଟିଆର ସ୍ଥିତି ସମ୍ମୁଖୀନ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ରାୟଗଡ଼ା ସାନଲୁକୁଟିରୁ ଅଜୟ ରଥ, ଅର୍ଗସ୍ ନ୍ୟୁଜ୍।